हेलो पिला मैंने, वेलकम टू माय चैनल मिशन एग्जाम। आज आम सप्तम श्रेणी साहित्य सौरभर शेष कविता तटिनीर खेद पढ़िबा। पिले तटिनी, तटिनीर अर्थ होउछि नदी, खेद अर्थ होउछि दुख। तो पिले नदीर कौन दुख थाइपे बोली तुम भावुच? तो समस्तंकर दुख को कल्पना करिबा भाविबा भारी कष्ट। तो एठारे कवि डॉक्टर महेश्वर महांती जीए तटिनीर दुख को, तटिनीर खेद को एक चारित्रिक भूमिका दे एठारे तार दुख को एक कविता आकार रूप दे। तो एठारे कवि डॉक्टर महेश्वर महांती जी कि जगतसिंहपुर जिला ओसकणा ग्राम से जन्मग्रहण करते, ओडिया भाषा साहित्यर जड़े प्रवीण अध्यापक भाव में डॉक्टर महांती शिशु मानी अनेक गुड़े पुस्तक रचना कर। तांकर छवि कहुचे कथा पुस्तकटी से जातीय स्तर पुरस्कार लाभ करछन्ती। एवं बेलुनु गला उड़ी पई, बेलुनु गला उड़ी लेखापी से उड़िया साहित्य एकेडमी द्वारा पुरस्कृत होती। फुलराणी तांकर रचित अन्य गोटे सुंदर शिशु मनलाखी रचनाटी। से मासिक शिशु पत्रिका मन पवन संपादना करुथिले। एही कवितारे जल प्रदूषण संबंध में सचेतनता सृष्टि करिबा संगे संगे नदी और समुद्र को जीवंत चरित्र भाव चित्रण कर नदीर कल्याणकारी गुण वर्णना कर। विषय उद्देश्य कौन आम जाचे? वर्तमान समय और परिवेश बदली जा, कलकारखाना गढ़ी उठी, कलकारखाना दूषित जल नदी जल में मिसी ताको प्रदूषित करुच्ची। सबुज बनानीर शोभा संपद वर्तमान आउ पूर्वपरि नाही। मनीष यह सबको लुट कर लुंठन कर घटना को कवि एक सुंदर काव्य रूप दे, काव्य रूप दे, कवितार रूप दे। नदी और समुद्र को चरित्र रूपे वर्णना करने सहित नदीर कल्याणकारी गुण को कवि सुंदर भाव वर्णना कर। तो चल कविताटी को आम स्वर संयोजना करवा बुझापी चेष्टा करवा। लंघी बंधुर गिरि कानन बुकु चिरी झरई झर झर तटिनी मधुर कल कल गीतरे छल छल जीवन पथु केबे हटिनी, जीवन पथु केबे हटिनी। पिले कौन कौन देख से कौन पिले लंघी अर्थ हो अतिक्रम करिबा, बंधुर अर्थ हो खाल ढीप, गिरी अर्थ हो पिले पहाड़, कानन अर्थ हो पिले जंगल बा अरण्य, बुक अर्थ हो छाती। तो ये कौच विभिन्न प्रकार खाल ढीप परिपूर्ण पहाड़ को अतिक्रम कर लंघन कर काननर बुकुचेरी अर्थ जंगल को दुई भाग कर जोए मझीरे झरई झरझर हो जे बही चले सी हूँ से तटिनी, सी हूँ नदी। एवं सी कौन कै ना कल कल शब्द मधुर मीठा मीठा कल कल शब्द करी छल छल गीत गाई सेमित अतिक्रम करी चले, किंतु से जीवनर पथरु केबे हटे ना, तार लक्ष्यस्थल समुद्र न मिसला पर्यंत सेमित झरझर हो बहु थाए झरु थाए। केते नगर ग्राम घन बनानी श्याम हरित खेत आउ प्रांतर सुदूर पथ भ्रमी जाए जे अतिक्रमी न होई श्रमे तिले कातर, न होई श्रमे तिले कातर। कौन कह पिले देख केते नगर केते गाँ केते घन बनन बन श्याम हरित खेत, श्याम हरित खेत बोले श्याम श्यामापूर्ण हरित खेत घन बनानी नगर गाँ प्रांतर इत्यादि दे सुदूर पथ अतिक्रम कर दूर दूरातर अतिक्रम कर शेषे से जाए कौटि मिसे समुद्र में मिसे, किंतु से तिले हेले भी, तिले हेले भी कातर हुए नहीं, ता श्रम पाई तिले हेले भी से कातर हुए नहीं, बोले टिके से भी हालिया हुए नहीं, एमती से तार लक्ष्यस्थल पहुँचापी अतिक्रम कर चले गाँ नगर घन बन श्यामपूर्ण हरित क्षेत्र विभिन्न प्रकार प्रांतर इत्यादि दे से अतिक्रम कर चले। कहिला दिने नदी शुण गो महोदधी शुण मो जीवन रण
ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁକ ଭୂଷଣ ହରିଛି ମୋର ସବୁ ଭୂଷଣ। ଏମିତି ଏହିପରି ଭାବରେ ଦିନେ ନଦୀ ମହୋଦଧିକୁ ବୋଲେ ସାଗର ବା ସମୁଦ୍ରକୁ ନିଜର ଦୁଃଖ କହୁଛି, ନିଜ ଜୀବନର କଷଣ କହୁଛି। କଷଣ ବୋଲେ ଦୁଃଖ କଷ୍ଟ, କ'ଣ କହୁଛି ତାର କଷ୍ଟ କ'ଣ, ତାକୁ କିଏ ବା କଷ୍ଟ ଦେଉଛି ନା। ସିଏ କହୁଛି ମାନବର ଶିଶୁ, ମାନବ ଶିଶୁ ଆଜି ଦାନବ ପାଲଟି ଯାଇଛି, ରାକ୍ଷସ ପାଲଟି ଯାଇଛି ଏବଂ ମୋର ସବୁ ପ୍ରକାର ଭୂଷଣକୁ ହରି ନେଇଛି, ମୋର ସମସ୍ତ ସୁଖ ସମ୍ପଦକୁ ହରି ନେଇଛି। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ ହରିଛି ସବୁ ଶୋଭା ଜନ ନୟନ ଲୋଭା ଜୁର କରିଛି ରୂପ ଛବିଳ ଜୁର କରିଛି ରୂପ ଛବିଳ। କହୁଛି ମୋ ତୀରେ ମୋ ଉପକୂଳରେ କଳକାରଖାନା ଗଢ଼ି ତୋଳିଛି ଏବଂ ଦୂଷିତ ଦଳକୁ ତେଜି ଛାଡ଼ିକି ମୋର ତନୁ ମୋର ଶରୀରକୁ କ'ଣ କରିଛି ଆବିଳ କରି ପକାଉଛି, ମୋତେ ଛଟପଟ କରି ପକାଉଛି, ମୋତେ ଦୂଷିତ କରି ପକାଉଛି, ଆଉ ମୋର ସମସ୍ତ ଶୋଭାକୁ ଇଏ ହରି ନେଇଛି। ଏବଂ ଯେଉଁ ଶୋଭା ଜନ ନୟନକୁ ଲୋଭା କରେ, ଜନ ଲୋକମାନଙ୍କର ନେତ୍ରକୁ ଲୋଭନୀୟ କରେ, ସେ ସମସ୍ତ ଶୋଭାକୁ ଲୁଣ୍ଠନ କରିନେଇଛି, ଯୋର ଅର୍ଥ ଲୁଣ୍ଠନ କରିଛି ଆଉ ମୋତେ ଛବିଳ କରି ପକାଇଛି, ମୋତେ କ'ଣ ଆମେ ଯେଉଁଟା କହୁଛେ ସୌନ୍ଦର୍ଯ୍ୟରୁ ଅସୁନ୍ଦର କରି ପକାଇଛି, ମୋତେ ମୋର ସମସ୍ତ ଶୋଭାକୁ ହରି ନେଇଛେ ମାନବ। ତାପରେ ଦେଖିବା କିଆ କେ ତ କି ବନ ବେତ ସହ କୁଞ୍ଜ ଘନ ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ କାହିଁ ବି ଅଙ୍ଗ ଗାନ କୋକିଳ କୁହୁତାନ ଜହୁଁ ଝରଇ ମଧୁ ବିନ୍ଦୁ ଗୋ ଜହୁଁ ଝରଇ ମଧୁ ବିନ୍ଦୁ ଗୋ। ସେ କହୁଛନ୍ତି କିଆ କେତକୀ ବନ, କିଆ ବନ କେତକୀ ବନ ବେତସ ବୋଲେ ବେତ ଗଛର ଯେଉଁ କୁଞ୍ଜ ଯେଉଁ ଘନ ଘନାନପୂର୍ଣ୍ଣ ଥିଲା ମୋ ଚତୁଃପାର୍ଶ୍ୱରେ ଘନ ହୋଇକି ଥିଲା ବୋଲେ ଘଞ୍ଚରେ ଘଞ୍ଚ ହୋଇକି ଥିଲା ମୋତିରେ ସେ ସବୁ ଆଜି ଶୂନ୍ୟ ହୋଇଯାଇଛି। ଓ ସିନ୍ଧୁ ହେ ସାଗର ହେ ମହୋଦଧି ମୋର ସମ୍ପୂର୍ଣ୍ଣ ଉପକୂଳରେ ଗଛ ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାହିଁ ଆଉ ବିହଙ୍ଗ ଗାନ, ସେ ବିହଙ୍ଗ ଗାନ ଆଉ ନାହିଁ କି କୋଇଲିର ସେ କୁହୁ କୁହୁ ଧାନ ଆଉ ନାହିଁ, କିମ୍ବା ଆଉ ସେ ମଧୁ ସେ ଅମୃତ ଭାବ ଆଉ ମୋ ମୋ ଉପକୂଳରେ ଝରୁ ନାହିଁ। ଅର୍ଥାତ୍ ଯେଉଁଠାରେ କିଆ କେତକୀ ବନ ଥାଏ, ବେତସ କୁଞ୍ଜ ଘନ ଥାଏ, ସେ ତୀର ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ହୋଇଯାଏ ଏବଂ ସେଠାରେ ବିହଙ୍ଗମାନେ ଗାନ କରନ୍ତି, କୋଇଲିର କୁହୁ କୁହୁ ତାନ ଶୁଗାଯାଏ ଏବଂ ସେଠାରେ କ'ଣ ହୁଏ ନା ଅମୃତ ଝରି ଉଠେ। ପିଲେ ଏଠି ଆମେ କହିବା ମଧୁ ଅର୍ଥ ଅମୃତ ବା ମଧୁ ଅର୍ଥ ବି ମହୁ ବି ଆମେ କହିପାରିବା ଅର୍ଥ ଝରି ଉଠେ, କିନ୍ତୁ ଏବେ ଯେହେତୁ ଏଗୁଡ଼ାକ ନାହିଁ ତେଣୁକରି ଏଠାରେ ଆଉ ଅମୃତ ଝରୁ ନାହିଁ। ଶୁଣି ଶୁଣି ତଟିନି ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁ ଗିରି କନ୍ୟା ଗୋ ଲଭି ଈଶ୍ୱର କୃପା ତୁଅଟୁ ମାତୃ ରୂପା ତୁହି ତ ଜଗତରେ ଧନ୍ୟା ଗୋ ତୁହି ତ ଜଗତରେ ଧନ୍ୟା ଗୋ। ତଟିନିର ବାଣୀ ଶୁଣିକି ବୋଲେ ନଦୀର ଦୁଃଖ ଶୁଣିକି ବକ୍ଷକୁ ଟାଣି ନେଲା, ନିଜ କୋଳକୁ ଟାଣି ନେଲା କିଏ ସିନ୍ଧୁ। ସିନ୍ଧୁ ବେଲେ ସାଗର ମହୋଦଧି, ପିଲେ ମନେ ରଖିବ ସିନ୍ଧୁର ପ୍ରତିଶବ୍ଦ ସାଗର ମହୋଦଧି। କାହା କ'ଣ କହୁଛି ଗିରିକନ୍ୟା ଗୋ, ଏଠି ତଟିନୀକୁ ସେ ଗିରିକନ୍ୟା ବୋଲି କହିଛି, ନଦୀକୁ ସେ ଗିରିକନ୍ୟା ବୋଲି କହିଛି, ଯେ ତମେ ଈଶ୍ୱରଙ୍କର କୃପା ଲାଭ କରିଛ, ତମେ ମାତୃରୂପା ଅଟ, ତମେ ତ ଜଗତରେ ଧନ୍ୟ ଅଟ, ଏମିତି କହିକି ସେ ତାର ମନକୁ ବୁଝାଇବାକୁ ଚେଷ୍ଟା କରିଛି। ମାନବ ମହାବଳୀ ପ୍ରକୃତି ପାଦେ ଦଳି ନ ମାନି ବିଧାତାର ନିୟମ କରୁଛି ଆଜି ଯାହା କାହିଁ ତା ପାଇଁ ରାହା ଲଭିବ ଦିନେ ଫଳ ଚରମ ଲଭିବ ଫଳ ଲଭିବ ଦିନେ ଫଳ ଚରମ। ମାନବ ଆଜି ମହାବଳୀ ଦେଖେଇ ହେଉଛି, ପ୍ରକୃତିକୁ ନିଜ ପାଦରେ ଦଳି ଚକଟି ମକଚି ଦେଉଛି, ସେ ବିଧାତାର ନିୟମ ପ୍ରକୃତିର ନିୟମକୁ ଆଉ ମାନୁନି, ଭଗବାନଙ୍କ ଦ୍ୱାରା ରଚିତ ନିୟମକୁ ଆଉ ମାନୁନି, ହଉ ସେ ଯାହା କରିଛି କରିଚାଲୁ କିନ୍ତୁ
ତାହାପାଇଁ ଆଉ ରାହା ନାହିଁ, ତାହାପାଇଁ ଆଉ କୌଣସି ଉପାୟ ନାହିଁ, ରାହା ବେଲେ ଉପାୟ ନାହିଁ। ସେ ଦିନେ ନା ଦିନେ ଏଇ ତା'ର କର୍ମର ଫଳ, ଚରମ ଫଳ ଲଭିବ, ଆର ଉପଯୁକ୍ତ ଫଳ ତାକୁ ଦିନେ ନା ଦିନେ ମିଳିବ କହିକି ସେ ତଟିନୀକୁ ବୁଝାଉଛି। ଗାଈ କର୍ମର ଜୟ ଦେଇ ଅମୃତ ପୟ ଫୁସୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ, ତୁହି ତ ଜଗତର କଲ୍ୟାଣୀ ଲୋ ତଟିନୀ, ତୁହି ତ ଜଗତର କଲ୍ୟାଣୀ। ସେ କହୁଛନ୍ତି ଗାଈ କର୍ମର ଜୟ, ତୁ କର୍ମର ଜୟଗାନ କରି ଅମୃତ ରୂପକ ପୟ ଦେଇ, ବୋଲେ ପୟ ଅର୍ଥ ହେଉଛି କ'ଣ, ଜଳ, ଅମୃତ ରୂପକ ଜଳ ତୁ ପ୍ରଦାନ କରି କର୍ମର ଜୟଗାନ କରି ତୁ କୋଟି କୋଟି ଜନ, କୋଟି କୋଟି ପ୍ରାଣୀ ପ୍ରାଣୀଙ୍କର ଜୀବନକୁ ତୁ ପୋଷୁଛୁ, ଜୀବନ ନିର୍ବାହ ତୁ କରୁଛୁ, ତେଣୁ ତୁ ଏମିତି ଝରୁଛୁ ଝରୁଥିବୁ, ଏମିତି ତୁ ପରାଣ ଭରୁଥିବୁ, ତୁ ପରା ଜଗତର କଲ୍ୟାଣୀ, ତୁ ପରା ଜଗତର କଲ୍ୟାଣକାରୀ ବୋଲି ତୁ ଅଭିହିତ ହୋଇଛୁ, ତୁ ପରା ମାତୃସ୍ୱରୂପା, ତେଣୁକରି ତୁ ଭୟ କରନି। ତ ଯିଏ ତତେ ହଇରାଣ କରୁଛି, ଯିଏ ତୋର ସୌନ୍ଦର୍ଯ୍ୟକୁ ହରିଛି, ତାକୁ ନିଶ୍ଚିତ ଭଗବାନ ତା'ର କର୍ମର ଫଳ ଦିନେ ଦିନେ ସେ ଭୋଗିବ, ତାକୁ ମିଳିବ। ତେଣୁକରି ତୁ ମାତୃସ୍ୱରୂପା, ତୁ ତୋର କୋଟି କୋଟି ଜନଙ୍କୁ ପ୍ରାଣୀଙ୍କୁ ଜଳସ୍ୱରୂପ ଅମୃତ ଦାନ କରି ପୋଷୁଥିବାରୁ ତୁ ଜଗତର କଲ୍ୟାଣକାରୀ। ତ ଏହିପରି ଭାବରେ ସିନ୍ଧୁ ତଟିନୀର ଦୁଃଖକୁ ବୁଝିବା ସହିତ ତାକୁ ବୁଝାଇଛି, ତାକୁ ତାକୁ ତା'ର ନିଜ କର୍ମ କର୍ମରୁ ସେମିତି ଜୟଗାନ କରି ବିଭିନ୍ନ ପ୍ରାଣୀଙ୍କୁ କଲ୍ୟାଣକାରୀ ରୂପେ ସେ ନିଜର ଜଳକୁ ଦାନ କରି ସମସ୍ତଙ୍କର ଜୀବନକୁ ସେ କ'ଣ ନିର୍ବାହ କରିପାରିବ। ତ ସେଠାରେ ଏଇଠାରେ ସିଏ ସମୁଦ୍ର ନଦୀକୁ ବୁଝାଇଛି। ତ ଏହିପରି ଭାବରେ ପିଲା ଆମର ଏ ପାଠଟା ଡିସ୍କସନ୍ ସରିଲା। ଯଦି ଭଲ ଲାଗୁଛି ଆମ ଚ୍ୟାନେଲକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ପିଲା ଟୋଟାଲି ସବସ୍କ୍ରାଇବ୍ କରୁନ, ମୁଁ ଦେଖୁଛି, ସବସ୍କ୍ରାଇବ୍ କର, ତୁମେ ସବସ୍କ୍ରାଇବ୍ କଲେ ଆମକୁ ଅଧିକରୁ ଅଧିକ ମୋଟିଭେସନ୍ ମିଳିବ। ଧନ୍ୟବାଦ, ଥ୍ୟାଙ୍କ ୟୁ ଫର୍ ୱାଚିଂ।